ବିପଦରେ ସେତୁ, ବିପଦରେ ଯାତାୟତ। ଦୀର୍ଘ 50 ବର୍ଷର ପୁରୁଣା ବ୍ରିଜ ଅବସ୍ଥା ବେହାଲ, ରକ୍ଷଣାବେକ୍ଷଣ ଅଭାବରୁ ସେତୁ ଖୋଜୁଛି ମରାମତି। ହେଲେ ସବୁ ଜାଣି ନିଦା ବିଷ୍ଣୁ ପ୍ରଶାସନ। ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥ ଉପରେ ରହିଛି ତେଲ ନଦୀ ସେତୁ। ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶାକୁ ଯୋଡ଼େ ଏହି ବ୍ରିଜ। 1970 ମସିହାରେ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ମୁଖ୍ୟମନ୍ତ୍ରୀ ସମୟରେ ଏହା ପରିକଳ୍ପନା ହୋଇଥିଲା, ଆଉ 1973 ମସିହା ନଭେମ୍ବର 30 ତାରିଖରେ ତତ୍କାଳୀନ ରାଜ୍ୟପାଳ ବିଡି ଜଟିଙ୍କ ଦ୍ୱାରା ସେତୁର ଶୁଭ ଉଦ୍ଘାଟନ ହୋଇଥିଲା। ହେଲେ ମରାମତି ଅଭାବରୁ ବିପଦ ସଂକୁଳ ଅବସ୍ଥାରେ ବ୍ରିଜ। ଠାଏ ଠାଏ ସ୍ଥାନରେ ସେତୁ ଫାଟି ଆଁ କରିଥିବା ବେଳେ ଅନେକ ସ୍ଥାନରେ ଖୋଳି ହୋଇଗଲାଣି। ଏପରିକି ସେତୁର ବାଡ଼ଗୁଡ଼ିକର ଅବସ୍ଥା ନ କହିଲେ ଭଲ, ଫଳରେ ଯାତ୍ରୀମାନେ ବ୍ରିଜ ଦେଇ ଯାତାୟତ ପାଇଁ ସୁରକ୍ଷା ମଣୁନାହାନ୍ତି। ଚଟାଳ ଉଠିକିରି ଲୁହା ଛଡ଼ ଦିଶୁଛି, ଲୁହା ଛଡ଼ ଦିଶିବାରେ ବାଇକ୍ର ଷ୍ଟେଣ୍ଡ ଲାଗି ଅନେକ ଦୁର୍ଘଟଣା ବି ଘଟିଛି, ଲୋକଙ୍କ ସିରିୟସ୍ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ବ୍ରିଜ ମରାମତି ନିହାତି ଆବଶ୍ୟକ ପଡ଼ୁଛି ଏବଂ ବାଡ଼ା ତୁରନ୍ତ ନିର୍ମାଣ କରିବାକୁ ଦାବି ହେଉଛି ଏବଂ ଦ୍ୱିତୀୟ ବ୍ରିଜ କଲେ ଆହୁରି ଭଲ ହୁଅନ୍ତା। କେବଳ ପୂର୍ବରୁ ପଶ୍ଚିମ ନୁହେଁ, ଏହି ସେତୁ ଦୁଇଟି ଜିଲ୍ଲାର ଏକ ମାଧ୍ୟମ ମଧ୍ୟ ସାଜିଛି। ବୌଦ୍ଧ ଓ ସୁବର୍ଣ୍ଣପୁର ଜିଲ୍ଲାକୁ ଉଭୟ ପଟୁ ଶତାଧିକ ଲୋକ ଯାଇ ବେପାର ବଣିଜ କରିବା ସହ ମେଡିକାଲ କାମରେ ଯାଇଥାନ୍ତି। ହେଲେ ସେତୁ ରାସ୍ତାର ଅନେକ ସ୍ଥାନରେ ଛଡ଼ ବାହାରି ଯାଇଥିବା ବେଳେ ଅନେକ ସ୍ଥାନରେ ବାଡ଼ ଭାଙ୍ଗି ଯାଇଛି, ଫଳରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଧନଜୀବନ କ୍ଷତି ହେଉଥିବା ଅଭିଯୋଗ ହୋଇଛି। ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଇ ନୂତନ ସେତୁ ନିର୍ମାଣ କରିବାକୁ ଉଭୟ ସୁବର୍ଣ୍ଣପୁର ଓ ବୌଦ୍ଧବାସୀ ଦାବି କରିଛନ୍ତି। ଗଣତନ୍ତ୍ରର 75 ବର୍ଷ ହୋଇଗଲା ବି ଆମର ସେ ପୁରୁଣା ବ୍ରିଜଟା ଅଛେ, ସେଟା ଏତେ ଦୁର୍ଦଲ୍ୟମାନ ଅବସ୍ଥାରେ ଅଛି ଯେ ନାଇଁ କହୁନ୍। ଆଉ ଯେ ସେଟା ମୁଁ ଯାଇଥିଲି ଦେଖିଲି ଯେ ଆମର ବାଉଁଶ ବାଡ଼ା ଦିଆହେଇଛି, ସେଥିରେ ବହୁତ ଖରାପ ଅବସ୍ଥାରେ ଅଛେ, ତାର ତୁରନ୍ତ ପ୍ରତିକାର କରାଯାଉ, ନୂଆ ବ୍ରିଜ ତୁରନ୍ତ ସ୍ଥାପନ କରାଯାଉ। ଆମେ ସେଥିଲାଗି ଦୃଢ଼ ଦାବି କରୁଛୁଁ, ପ୍ରଶାସନକେ ଆମେ ଅନୁରୋଧ କରୁଛୁଁ ସେଟା ତୁରନ୍ତ ତାର ପ୍ରତିକାର କରୁ। ମୁଖ୍ୟ ରାଜପଥ ଏ, ସେଥିର୍ଲାଗି ଏକଦମ ଅତ୍ୟନ୍ତ ଆବଶ୍ୟକ ଏ ବ୍ରିଜଟା, ଆଉ ଯେନ୍ ହିସାବରେ ତାର ଧ୍ୱଂସାବେଶ ହେଲାନ, ଗୋଟେ ନୂଆ ପୋଲ ନିର୍ମାଣ ହେବାର ଆବଶ୍ୟକତା ଅଛେ। ଏବଂ ଦୁଇ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବାର ଲାଗି ଦୁଇ ଜିଲ୍ଲାବାସୀଙ୍କର, ସେଥିର୍ଲାଗି ଏ ବ୍ରିଜ ଉପରେ ଆମର ସରକାର ତୁରନ୍ତ ଦୃଷ୍ଟି ଦେବାର ଉଚିତ। ହଜାର ହଜାର ଲୋକଙ୍କ ଯାତାୟତର ମାଧ୍ୟମ ସାଜିଥିବା ବ୍ରିଜ ଉପରେ ନାହିଁ କାହାର ନଜର। ପ୍ରଶ୍ନ, ସେତୁ ପ୍ରତି ଏତେ ଅବହେଳା କାହିଁକି? କ'ଣ କିଛି ବଡ଼ ଅଘଟଣ ଘଟିଲେ ଚେତିବେ ରାଜ୍ୟ ସରକାର? ଆଗୁଆ କାହିଁକି ନେଉନାହାନ୍ତି ପଦକ୍ଷେପ? ସୁବର୍ଣ୍ଣପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନ ଓ ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।